ବିଜେଡିର ଯୁବମୁହା ନୀତି ସେ ନିଜେ କହିଥିଲା 33% ମହିଳା ସଂରକ୍ଷଣ କରାଯାଉ ପ୍ରଥମ କହିଥିଲେ ସୋନିଆ ଗାନ୍ଧୀ ତାପରେ କହିଥିଲେ ରାହୁଲ ଗାନ୍ଧୀ ତାପରେ କହିଲେ ପ୍ରିୟଙ୍କା ଗାନ୍ଧୀ ଆମର ଏଆଇସିସି ପ୍ରେସିଡେଣ୍ଟ ସେ ବି ଘୋଷଣା କଲେ ତାପରେ ସବୁ ଦଳ କଲେ ସେ ବିଜେପି କହିଥିଲେ 33% କେସିଆରଙ୍କ ଝିଅକୁ ଧନ୍ୟବାଦ ଆଗକୁ ଆସି ଯୋଉ ଇଡି ନୋଟିସ ଖାତିର ନ କରି ସବୁ ଦଳଙ୍କୁ ଡାକି 33% ମହିଳା ସଂରକ୍ଷଣ କରାଯାଉ ଯୋଉ ଦାବି 100% ସମର୍ଥନ ମୋର ଧନ୍ୟବାଦ ରାଜୀବ ଗାନ୍ଧୀ ତମକୁ 50% କରିଦେଇ ଯାଇଛ ପଞ୍ଚାୟତ ସରପଞ୍ଚ ସମିତି ମେମ୍ବର ଚେୟାରମ୍ୟାନ ଜିଲ୍ଲା ପରିଷଦ ମ୍ୟୁନିସିପାଲିଟି ଏନ୍ଏସ୍ସି କର୍ପୋରେସନ ମେୟର ଆଦିକି 50% ମହିଳା କରିକି ଯାଇଛ ରିଜର୍ଭ ଧନ୍ୟବାଦ 50 ହବା କଥା ଯଦି ନ ହେଇଛି ସେଇ 33% ଏଇ ଲୋକସଭାରେ ବିଲ୍ ଆଣି 2024ରେ ମହିଳାମାନେ ଲଢ଼ିବେ ସବୁ ସ୍ତରରେ ଏମ୍ପି ଏମ୍ଏଲ୍ଏ ଏମ୍ଏଲ୍ସି ବଢ଼ିଆ ହବ ଅଭିନନ୍ଦନ ବିଜେଡି ଏକମାତ୍ର ପଇସା ଦେଇ ଆଜି ଭଉଣୀ ମାନଙ୍କୁ ଦେଇ ଅଣ୍ଡା ଚାଷ କରିବ କୁକୁଡ଼ା ଚାଷ କରିବ ମାଛ ଚାଷ କରିବ ଗେଣ୍ଡୁ ଫୁଲ ଚାଷ କରିବ ଡୁଙ୍ଗା ତିଆରି କରିବ ସେଲରୀ ସିଲେଇ ମେସିନ ପକେଇବ ଯାଉ ହଜାର ଲକ୍ଷେ କୋଟି ଟଙ୍କା ଆଣି ସ୍ତ୍ରୀମାନଙ୍କୁ ଦେଇ ଭୋଟ ପାଇଁ ନବୀନ ବାବୁ ଯୋଉ ଚତୁର କାମ କରିଛନ୍ତି ଧନ୍ୟବାଦ ତାଙ୍କୁ କିନ୍ତୁ ମନେ ରଖ ନବୀନ ପଟ୍ଟନାୟକ ତମେ କେତେ ଜଣଙ୍କୁ ଦେଇଛ ପଇସା ଗୋଟେ ଗାଁରେ 10 ଭାଗ ଲୋକ ନେଇଛନ୍ତି ପଇସା 90 ଭାଗ ଲୋକ ବହିଛନ୍ତି ସେ 90 ଭାଗ ଲୋକ କଂଗ୍ରେସକୁ ଦେବେ ଏକଦମ ପଛଘୁଞ୍ଚା ଖାଲି ମିଛରେ କହୁଛନ୍ତି କାହିଁକି ତାଙ୍କ ନାଁ ତ ଏବେ ଶୁଣିବାକୁ ପାଉନୁ 33% କରୁନୁ ତାଙ୍କର ମୋଦି ସହିତ ଘନିଷ୍ଠ ସମ୍ପର୍କ ସବୁ ବିଲ୍ରେ ତ ସାହାଯ୍ୟ କରୁଛି ନବୀନ ପଟ୍ଟନାୟକ ତାଙ୍କୁ ଡିମାଣ୍ଡ କରୁନି ଯୋଡ଼େ ଡିମାଣ୍ଡ ପ୍ରଥମ କହିଥିଲ ସ୍ପେଶାଲ ଷ୍ଟେଟ କାଟେଗୋରୀ ଓଡ଼ିଶା କରାଯିବ କୁଆଡ଼େ ଗଲା ନବୀନ ପଟ୍ଟନାୟକ ତମ ଭାଷଣ ତମ ଅଭିଭାଷଣ ତମେ ମୋଦିଙ୍କ ସମ୍ପର୍କ ସ୍ପେଶାଲ କାଟେଗୋରୀ ଷ୍ଟେଟ କୁଆଡ଼େ ଗଲା ତାଙ୍କ ମନ୍ତ୍ରୀ ଘୋଷଣା କଥା ହେଇପାରିବନି ଆମେ ଏଲିଜିବଲ 61% ଆମର ଗରିବ 31% ଆଦିବାସୀ ହରିଜନ ତାପରେ ଏଲିଜିବଲ ସ୍ପେଶାଲ କାଟେଗୋରୀ ଷ୍ଟେଟ ହବା ପାଇଁ କାଟିଦେଲେ ଆଉ ଦ୍ୱିତୀୟ ମହିଳା ବିଲ୍ କର ତମେ 33% ଆମେ ସମର୍ଥନ କରୁଛୁ ନବୀନ ବାବୁ ତମେ କର ବିଲ୍ ଆଣ ପାସ୍ କର ଲୋକସଭାରେ ରାଜ୍ୟସଭାରେ ଇଲେକ୍ସନରେ ମହିଳାମାନଙ୍କୁ ସୁଯୋଗ ଦିଅ ଇଲେକ୍ସନ ଲଢ଼ିବା